ସେଚା ଖାଇଲେ ରସିକିଆ ମାଷ୍ଟର ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ନିଷ୍ପକ ପିଟିଛନ୍ତି ସେବାଶ୍ରମର ଛାତ୍ରୀ। ସଦର ବ୍ଲକ ହଂସନପୁର ସେବାଶ୍ରମର ପ୍ରଧାନ ଶିକ୍ଷକ ରାଜୀବ ଲୋଚର ଦାସ ଏବଂ ସୁପରିଟେଣ୍ଡେଣ୍ଟ ସବିତା ବିଶ୍ୱାଳଙ୍କ ମଧ୍ୟରେ ଦୀର୍ଘଦିନ ହେଲା ଅନୈତିକ ସମ୍ପର୍କ ରହିଛି। ଏହାକୁ ବିରୋଧ କରି ଆସୁଛନ୍ତି ସେବାଶ୍ରମର ଛାତ୍ରୀମାନେ। ଏପରିକି ଅନୈତିକ କାର୍ଯ୍ୟରେ ଲିପ୍ତ ରହି ସୁପରିଟେଣ୍ଡେଣ୍ଟ ପିଲାମାନଙ୍କ ସମସ୍ୟାକୁ ଦୃଷ୍ଟି ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପ୍ରଧାନ ଶିକ୍ଷକ ମଧ୍ୟ ଛାତ୍ରୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବା ଅଭିଯୋଗ କରି ଆଜି ତାତିଛନ୍ତି ଛାତ୍ରୀ ଏବଂ ଅଭିଭାବକ। ଦୀର୍ଘଦିନର ଅସନ୍ତୋଷ ଆଜି ଉଗ୍ର ରୂପ ନେଇଛି। ଆଜି ଦୁଇ ଜଣଙ୍କୁ ଅସନ୍ତୋଷ ଅବସ୍ଥାରେ ଦେଖିବା ପରେ ତାତି ଉଠିଥିଲେ ଗ୍ରାମବାସୀ। ଆଉ ପରୀକ୍ଷାରେ ନ ବସି ଧାରଣାରେ ବସିଛନ୍ତି ଏପଟେ ଛାତ୍ରଛାତ୍ରୀ। ଉଭୟ ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି ନକଲେ ସେମାନେ ସେବାଶ୍ରମ ଛାଡ଼ିଦେବାକୁ ଚେତାବନୀ ଦେଇଛନ୍ତି। କୌଣସି ଅନୈତିକ ସମ୍ପର୍କ ନାହିଁ, ଯଦି ରାତିରେ ଯଦି ମୁଁ ଗଲି ତାହା ବସା ସେମାନେ ଅଟୋମେଟିକ ମୋତେ ସେଇଠି ହିଁ ଦେଖିକି ଡାକି ଦେଇପାରିଥାନ୍ତେ। କୌଣସି ପ୍ରକାର ଅନୈତିକ ସମ୍ପର୍କ କାହା ସହିତ ହିଁ ମୁଁ ରଖିଲା। ପିଲା ଯଦି ଘରେ ଷ୍ଟ୍ରିକ୍ଟ ପିଲା ଏକଜୁଟ ହେଇପାରିଲେ ଦେଖିପାରିଲେ ଆଉ ସେଇଟା କହିଦେବାରେ ସାମ୍ନାରେ ତ କହିଦେବାରେ ବି କିଛି ଅସୁବିଧା ନଥିଲା। ସାର୍ କ'ଣ ଆପଣ ଅନ୍ୟ କ୍ୱାର୍ଟରରେ କାହିଁକି ଯାଉଛନ୍ତି? ପିଲାଙ୍କ ପ୍ରାର୍ଥନା ଶେଷ ହେବା ପରେ ସନ୍ଧ୍ୟା ସମୟରେ ଯିବାଟା ହେଇଛି। ପିଲାଙ୍କ ପ୍ରାର୍ଥନା ଶେଷ ହେଇଛି, ସବୁ କାମ ମୁଁ ଶେଷ କରିଛି। ଆଜି ଯେହେତୁ କି ଶନିବାର ଥିଲା ଏବଂ କାଲି ମୁଁ କାଠବାଲା ପାଖକୁ ବି ଯାଇଛି, ତାପରେ ମୁଁ ଡ୍ରାଇଭର ମୋ ବସାରେ ହିଁ କରିଛି। ମ୍ୟାଡ଼ାମଙ୍କ ବସାକୁ ପ୍ରାୟ ମୁଁ କାଲି ରାତି 7:30 ପାଖାପାଖି ମୁଁ ଯାଇଛି। କୌଣସି ଘରୋଇ କାମରେ ମୁଁ ପିଲାଙ୍କୁ ଲଗାଇନି। ମ୍ୟାଡ଼ାମ ତାଙ୍କ ପିଲା ରୁହନ୍ତି, ସିଏ